ଅଲ୍ ଇଣ୍ଡିଆ ରେଲୱେ ମେନ୍ସ ଫେଡେରେସନ୍ ନୂଆଦିଲ୍ଲୀର ଆହ୍ୱାନ କ୍ରମେ ଏଆଇଆର୍ଏଫ୍ ସହ ଅନୁବନ୍ଧିତ ପୂର୍ବତଟ ରେଲୱେ ଶ୍ରମିକ ୟୁନିୟନ୍ ତରଫରୁ ପୁରୀ ରେଳ ଷ୍ଟେସନ୍ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାକୁ ପୁରୀ ଶାଖାର ସମ୍ପାଦକ ଅମିତ ମିଶ୍ର, ଅଧ୍ୟକ୍ଷ କେସି ରଥ, କୈଳାସ ପାତ୍ର, ଶ୍ରୀଧର ସ୍ୱାଇଁ, ଅଭୟ ସାହୁ, ନିରଞ୍ଜନ ସାହୁ, ରମାକାନ୍ତ ଦାସଙ୍କ ସମେତ ସଂସ୍ଥାର ବହୁ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଚାରିଦିନିଆ ପୁରୀ ଗସ୍ତରେ ଆସିଛନ୍ତି। ଗୁରୁବାର ପୁରୀ ରାଜଭବନରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। 11 ତାରିଖରେ ରାଜ୍ୟପାଳ ବିଶିଷ୍ଟ ପଥର ଶିଳ୍ପୀ ସୁଦର୍ଶନ ସାହୁଙ୍କର ଜିଲ୍ଲା ସ୍କୁଲ ନିକଟ ସ୍ଥାପତ୍ୟ କେନ୍ଦ୍ରକୁ 11:30 ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପିପିଲି ଉପନିର୍ବାଚନରେ ସଫଳ ପରିଚାଳନା ପାଇଁ ଦାୟିତ୍ୱରେ ଥିବା ନୋଡାଲ ଅଧିକାରୀଙ୍କ ବୈଠକ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲାପାଳ ନୋଡାଲ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। କୋଭିଡ୍ ନିୟମ ପାଳନ ସହ ମତଦାନ କେନ୍ଦ୍ରରେ ଭୋଟରଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଉପରେ ଜିଲ୍ଲାପାଳ ଶ୍ରୀ ବର୍ମା ଗୁରୁତ୍ୱାରୋପ କରିଛନ୍ତି। 30 ସେପ୍ଟେମ୍ବରରେ ମତଦାନ ଓ 3 ଅକ୍ଟୋବରରେ ଭୋଟ ଗଣତି ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ପିପିଲି ଉପନିର୍ବାଚନ ପାଇଁ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ 2,29,998 ଭୋଟର 348 ବୁଥରେ ମତଦାନ କରିବେ। 5 ଅକ୍ଟୋବର ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପବିତ୍ର ଗଣେଶ ପୂଜା ଅବସରରେ ବିଶିଷ୍ଟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା ଚିତ୍ରକଳା ମାଧ୍ୟମରେ ଗଣେଶ ପୂଜାର ଅଭିନନ୍ଦନ ଜଣାଇଛନ୍ତି। ପୁରୀ ବେଳାଭୂମିରେ ସେ ଏକ ସୁନ୍ଦର ବାଲୁକା ଚିତ୍ରକଳା କରି ଶୁଭେଚ୍ଛା ଦେଇଥିବା ବେଳେ ପ୍ରାୟ 7,000ରୁ ଅଧିକ କଉଡ଼ି, ଶଙ୍ଖ ଆଦି ବାଲୁକା ଚିତ୍ରକଳାରେ ବ୍ୟବହାର କରିଛନ୍ତି। କୋଭିଡ୍ ମହାମାରୀରେ ସାରା ବିଶ୍ୱବାସୀଙ୍କୁ ପ୍ରଭୁ ଗଜାନନ ରକ୍ଷା କରିବା ସହ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ ବୋଲି ଏହି ବାଲୁକା ଚିତ୍ରକଳା ମାଧ୍ୟମରେ ସୁଦର୍ଶନ ପଟ୍ଟନାୟକ ପ୍ରଭୁ ଗଣେଶଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। 5,261 ଡିଆସିଲିକାଠି ବ୍ୟବହାର କରି ଗଣେଶ ମୂର୍ତ୍ତି ତିଆରି କରିଛନ୍ତି 3ୟ ବର୍ଷରେ ପଡ଼ୁଥିବା ପୁରୀ କୁମ୍ଭାରପଡ଼ାର ଶାଶ୍ୱତ ରଞ୍ଜନ ସାହୁ। 23 ଇଞ୍ଚ ଲମ୍ବା ଓ 22 ଇଞ୍ଚ ଓସାରର ଏହି ମୂର୍ତ୍ତି ନିର୍ମାଣ ପାଇଁ ତାଙ୍କୁ 8 ଦିନ ସମୟ ଲାଗିଥିଲା। ଏହି ଗଣେଶ ମୂର୍ତ୍ତିଟି ଜଗନ୍ନାଥଙ୍କ ଭଳି ଦିଶୁଛି। ଶାଶ୍ୱତ ପାଠ ପଢ଼ୁଥିବାରୁ ଏବଂ ଗଣେଶଙ୍କ ପୂଜା ପାଳନ କରୁଥିବାରୁ ଗଣେଶ ମୂର୍ତ୍ତି ତିଆରି ପାଇଁ ଇଚ୍ଛା ପ୍ରକାଶ କରିଥିଲେ ବୋଲି କହିଛନ୍ତି। କରୋନା କଟକଣା କୋହଳ ହେବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ଏହାକୁ ସମର୍ଥନ କରି ସଂଘର ପୁରୀ ଜିଲ୍ଲା ଶାଖା ପକ୍ଷରୁ ପ୍ରତିବାଦ କରାଯିବା ସହ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଜିଲ୍ଲା ପ୍ରମୁଖ ବିଜୟ କୁମାର ପାତ୍ର, ସମ୍ପାଦିକା ପ୍ରତିମା ମଞ୍ଜୁରୀ ଦତ୍ତ, ଭବାନୀ ମିଶ୍ର, ବ୍ରଜବନ୍ଧୁ ଦାସ, ମଞ୍ଜୁଲତା ମୁଦୁଲି, ଅଶୋକ ଦାସ, ଧନେଶ୍ୱର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ସେହି କୃଷକଙ୍କ ବିଭିନ୍ନ ସମସ୍ୟାର ସମାଧାନ ସମେତ 3 ଦଫା ଦାବି ନେଇ ଭାରତୀୟ କିଷାନ ସଂଘ ପୁରୀ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବସ୍ତି ବାସିନ୍ଦାକୁ ଜାଗା ମିଶନରେ ଅନ୍ତର୍ଭୁକ୍ତ କରାଯିବା ଦାବିରେ ପୁରୀ ଜିଲ୍ଲା ବସ୍ତି ଥଇଥାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯୁବ କଂଗ୍ରେସ ଯୁବନେତା ଆଲୋକ କୁମାର ଦାସ, ବସ୍ତି ନେତା ମନୋଜ ମଣ୍ଡଳ ଓ ଛାତ୍ର ନେତା ଆଶୁତୋଷ ମିଶ୍ରଙ୍କ ସମେତ ଉପେନ୍ଦ୍ର ବେହେରା, ରଶ୍ମିତା ମହାରଣା, ସତ୍ୟଭାମା ମାଝୀ, ପୁଷ୍ପଲତା ବେହେରା, ଲକ୍ଷ୍ମୀପ୍ରିୟା ମଲ୍ଲିକ, ଅନିଲ ବେଜ, ରିଶାନ ଦାସଙ୍କ ସମେତ ସମସ୍ତ ବସ୍ତି ବାସିନ୍ଦା ଏକତ୍ର ହୋଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦତ୍ତତଟା ଜଗନ୍ନାଥ ଲେନ୍ ନିବାସୀ ସୂର୍ଯ୍ୟକାନ୍ତ ଦାସ ଅଦରକାରୀ କାଗଜରେ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ଏହି ମୂର୍ତ୍ତିକୁ ଗଢ଼ିବା ପାଇଁ ତାଙ୍କୁ 2 ଦିନ ସମୟ ଲାଗିଥିଲା। ମୂର୍ତ୍ତିରେ 3 ଦସ୍ତା ଅଦରକାରୀ ଖବରକାଗଜ, ମଇଦା, ଅଠା ଏବଂ କଲର୍ ବ୍ୟବହାର କରିଛନ୍ତି। ଏହି ମୂର୍ତ୍ତିର ଉଚ୍ଚତା ପ୍ରାୟ 1 ଫୁଟ୍ 5 ଇଞ୍ଚ। ବିଘ୍ନ ବିନାଶକ ଗଣେଶଙ୍କ ପାଖରେ ସେ ପ୍ରାର୍ଥନା କରିବା ସହ କରୋନା ମହାମାରୀକୁ ସମଗ୍ର ବିଶ୍ୱରୁ ଦୂରୀଭୂତ କରିଦିଅନ୍ତୁ ଏବଂ ସମଗ୍ର ବିଶ୍ୱବାସୀଙ୍କ ଜୀବନରେ
सुख शांति पूर्व भली प्रदान कर दिंतु बार्ता देछंती।